चलित थर विशेष कर एक निरा ढंग से पालन करा कारण ये हूँ माँ गरुड़ काली जो कथा कह जाए ये दीर्घ 200-300 वर्ष पूर्वर ये हूँ माँ को मूर्ति जी पूजा ही आसुचंती एवं विशेष करके कह जाए जिते प्रतिमा पूजा जाती जाजपुर जिले में ये हूँ आद्य काली रूप से पूजा पाई आद्य काली कथा आम जी कह ये हूँ माँ गरुड़ काली जो चलित थर माँ को जो रही चांदी मेड़ सज सुसज्जित करापाखि गोटे क्विंटाल 40 केजी चांदी लगा जाए आम सहित पूजक अज्ञा चलित थर केमी कौन पूजा अर्चना कर आद्य काली पीठ से कौन निरा पूजा रहे भितर जय माँ देखने काली गाय आद्य पीठ से आम हूँ 200 वर्ष पुणा पुरातन पीठ से पूर्व पुरुष महाराजा मैंने पूजा कर ତାପରେ ଦୀର୍ଘ ହେଉଛି ଆମେ ହେଲା 100 ବର୍ଷ ଆମ ପୂର୍ବପୁରୁଷ ମାନେ କରିଆସୁଛନ୍ତି କେମିତି କ'ଣ ପୂଜା ନୀତି ପ୍ରତ୍ୟେକ ବର୍ଷ କରାଯାଏ ଏବଂ ଚଳିତ ଥରର ବିଶେଷତ୍ଵ କ'ଣ ରହିଛି ବିଶେଷତ୍ଵ ହେଉଛି ଏହା କି ଏତେ ବର୍ଷର ହେଉଛି ଚାନ୍ଦି ମେଳରେ ମା ପୂଜା ପାଇବେ 142 କିଲୋ ଚାନ୍ଦିରେ ପୂଜା ପାଉଛନ୍ତି ବିଶେଷତ୍ଵ ସ୍ଥାନୀୟ ଲୋକମାନେ ଅଛନ୍ତି ମଧ୍ୟ କେମିତି କ'ଣ ପୂଜାକୁ କରିବେ ଆପଣମାନେ ଯେହେତୁ ମଣ୍ଡପକୁ ସଜସଜ ମଧ୍ୟ କରାଯାଇଛି ଏବଂ ଚଳିତ ଥର ଆମେ ଦେଖୁଛୁ ପାଖାପାଖି ଗୋଟେ କ୍ୱିଣ୍ଟାଲ 42 କେଜି ଚାନ୍ଦିରେ ମଧ୍ୟ ସଜେଇଛନ୍ତି ଇଏ କେମିତି କ'ଣ ରହିବ ପୂଜା ପୂଜା ମାଆଙ୍କର ନୀତିବିଧିରେ ପୂଜା ରହିବ ଆମ ନୀତିବିଧି ମାଆଙ୍କର ଅଲଗା ଏଠି ପଞ୍ଚମ ପ୍ରକାର ପୂଜା ଏଠି 24 ଘଣ୍ଟା ମାଆଙ୍କର ସବୁବେଳେ ପୂଜା ଲାଗି ରୁହେ ମାଆଙ୍କର ନୀତି ମାଆଙ୍କର ଏଠି ଆଇଁଷ ଭୋଗ ହୁଏ ମାଆ ଏଥର ଚାନ୍ଦି ମେଳରେ ଶୋଭା ପାଇବେ ଗାଁ ଆମ ପୂଜା କମିଟି ମେମ୍ବରମାନେ ସ୍ଥାନୀୟ ବିଧାୟକଙ୍କ ସହାୟତାରେ ଆମ ମାଆ ଶୋଭା ପାଉଛନ୍ତି ଚାନ୍ଦି ମେଳରେ ନିଜେ ଦେଖୁଥିବେ ଇଏ ହେଉଛି ମାଆଙ୍କ ପ୍ରତିମୂର୍ତ୍ତି ଯାହା ଆପଣ ଦେଖୁଥିବେ ଯେ ପାଖାପାଖି ଗୋଟେ କ୍ୱିଣ୍ଟାଲ 42 କେଜିର ଚାନ୍ଦି ଏଠି ଚାନ୍ଦିରେ ଆଚ୍ଛାଦିତ କରାଯାଇଛି ମାଆଙ୍କର ସମ୍ପୂର୍ଣ୍ଣ ଯେଉଁ ମୂର୍ତ୍ତି ସହିତ ଯେଉଁ ସମ୍ପୂର୍ଣ୍ଣ କାରୁକାର୍ଯ୍ୟ ମଧ୍ୟ କରାଯାଇଛି ଏବଂ ଏଥରର ବିଶେଷ କଥା ହେଉଛି ଯେହେତୁ ଇଏ ହେଉଛନ୍ତି ଆଦ୍ୟ କାଳୀ ଯାଜପୁରର ଇଏ ହେଉଛନ୍ତି ଆଦ୍ୟ କାଳୀ ଏବଂ ଇଏ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ତିଆରି ହୋଇଛି ଇଏ ପ୍ରତିମୂର୍ତ୍ତି ଟିକିଏ ନିଆରା ଢଙ୍ଗରେ କରାଯାଇଥାଏ କାରଣ ଆପଣ ଅନେକ ସମୟରେ ଦେଖିଥିବେ କେଉଁଠି ମାଆଙ୍କ ପ୍ରତିମୂର୍ତ୍ତିରେ କିଛି ଅନ୍ୟ କାରୁକାର୍ଯ୍ୟ କରାଯାଇଥାଏ କିନ୍ତୁ ଯେହେତୁ ଇଏ ଆଦ୍ୟ କାଳୀ ରହିଛନ୍ତି ଇଏ ମାଆଙ୍କର ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ରୂପରେ ଅଲଗା ଏବଂ ନିଆରା ଢଙ୍ଗରେ ପାଳନ କରାଯାଇଥାଏ ଏବଂ ଏଥରକର ଯେଉଁ ଚଳିତ ବର୍ଷର ଯେଉଁ ଯାଜପୁରର ଗଣପର୍ବରେ ଇ ଯେଉଁ ମାଆଙ୍କର ପ୍ରତିମୂର୍ତ୍ତିରେ ଯେଉଁ ଚାନ୍ଦିକୁ ବିଶେଷ କରିକି ଚାନ୍ଦି ମେଳ ରୂପରେ ଆଙ୍କୁ କରାଯାଇଛି ଆଚ୍ଛାଦିତ କରାଯାଇଛି ଏବଂ ପାଖାପାଖି ଗୋଟେ କ୍ୱିଣ୍ଟାଲ 42 କେଜିର ଚାନ୍ଦି ମଧ୍ୟ ବ୍ୟବହାର କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଆମେ ମଧ୍ୟ ଏ ଦୃଶ୍ୟ ଦେଖାଇବୁ ପୁରା ଯେଉଁ ମଣ୍ଡପକୁ ରହିଛି ମଣ୍ଡପକୁ ମଧ୍ୟ ଯେଉଁ ଫୁଲ ରହିଛି ଆପଣ ଦେଖୁଥିବେ ଇଏ ହେଉଛି ଫୁଲରେ ମଧ୍ୟ ଆଚ୍ଛାଦିତ କରାଯାଇଛି ଏବଂ ପୂଜା କମିଟି ପକ୍ଷରୁ ଯାହା କୁହାଯାଉଥିଲା ଯେ ପୂଜା କମିଟି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ମଧ୍ୟ କୋଟି ନା କୋଟି ଚଳିତ ବର୍ଷ ଅଧିକ ରହିବ ଏବଂ ଅଧିକ ସଂଖ୍ୟାରେ ଲୋକ ଆସିବେ କାରଣ ଯାଜପୁରରେ ଅନେକ ଯେଉଁ କାଳୀଙ୍କ ପୂଜା ହୁଏ ବା କାଳୀଙ୍କର ଯେଉଁ ପେଣ୍ଡାଲ ହୁଏ ବା ମଣ୍ଡପ ହୁଏ ସେଥିରେ ମଧ୍ୟ ଲୋକମାନେ ଯାଇଥାନ୍ତି କିନ୍ତୁ ଚଳିତ ଥର ଆମେ ଦେଖୁଛୁ ଇଏ ହେଉଛି ନିଆରା ଢଙ୍ଗରେ ପୂଜା କରାଯିବ ଏବଂ ବିଶେଷ କରିକି ମାଆଙ୍କର ପୁରା ଯେଉଁ ରହୁଛି ମାଆଙ୍କ ମୂର୍ତ୍ତି ସହିତ ମାଆଙ୍କର ଯେଉଁ ପୁରା ବିମାନ ରହିଛି ତାକୁ ମଧ୍ୟ ଚାନ୍ଦିରେ ଆଚ୍ଛାଦିତ କରାଯାଇଛି ଏବଂ ପାଖାପାଖି ଗୋଟେ କ୍ୱିଣ୍ଟାଲ 42 କେଜି ଚାନ୍ଦି ମଧ୍ୟ ଏଠି ବ୍ୟବହାର କରାଯାଇଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।